ତାପରେ ମୋର ମୋ ଡାଇଲଗ ଗୋଟେ ମାରିଦଉଛି, କାରଣ ମୋ ଓଡ଼ିଆ ଫିଲ୍ମରେ ଯେତେବେଳେ ଡାଇଲଗ ଲେଖା ହୁଏ ମୋ ପାଇଁ ବେଶୀ ଡାଇଲଗ ନାହିଁ, ଟିକେ ଖାଲି କମେଣ୍ଟ ମାରିଲେ ହିରୋ ମାରିଲା ଆମକୁ, ଆମ ଆଉ ଟେନସନ ନାହିଁ। ମୋର ଗୋଟେ ପିକ୍ଚର ଥିଲା ଲାଲ ଟୁକ୍ ଟୁକ୍, ସାଧବାବୁ ଦେଖିଥିବେ, ବବି ମିଶ୍ରର ସାଙ୍ଗ ରୋଲ ମିଟୁ ବି ମୋର ସେ ପିକ୍ଚରରେ ନାଁ ହେଇଥିଲା। ତା ଦେହରେ ଗୋଟେ ଡାଇଲଗ ଥିଲା କଲେଜ ସିନ୍, କାରଣ କଲେଜରେ କରୁଛି ମାନେ କଲେଜ ଡାଇଲଗଟା ମାରିବି। ତ ବବି ମିଶ୍ର ବସିଛି, ମୁଁ ବସିଛି, ମୁଁ ତାକୁ ଡାଇଲଗ ମାରୁଛି। ଆବେ ଯା କ ସାଙ୍ଗ, ତୋ ଷ୍ଟାଇଲ କି ମାନିବାକୁ ପଡିବ, ଆବେ ତୋ ଷ୍ଟାଇଲିଷ୍ଟ କା ଏ କଲେଜର ନମ୍ବର ୱାନ୍, ଆବେ ବଣ୍ଟି ଆନା ଆଉଛି ଜୁଲି ପ୍ଲସ୍ ଥ୍ରୀରେ ପଢୁଛି।